आज आम देख्रिडि आकार गुडिकर विभिन्न अंश सम्बन्धीय केतक उदाहरण तिमीहरू त्रितल आकृति रे बा थ्री डिसेप्र पार्श्वर संख्या बा फेसेस र संख्या धार र संख्या, संख्या बा एजेस र संख्या एवं शीर्ष संख्या बा वटिसेस र संख्या निर्णय गरु ଏହି ତ୍ରିତଳ ଆକୃତିର କେତେକ ଚଉଡ଼ା ତଳରୁ ଗଠିତ ଯାହା ଆମେ ଏହି ଆକାରରେ ପାର୍ଶ୍ଵ କହିଥାଉ ଆସନ୍ତୁ ଏହା ଗଣନା କରିବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଏବଂ ଆଠ ଅର୍ଥାତ୍ ଏହି ତ୍ରିତଳ ଆକୃତିରେ ମୋଟ ଆଠଟି ପାର୍ଶ୍ଵ ରହିଛି আমি জাঁথে যে দুইটি পার্শ্ব কুণ সে গোটিয়ে মিলিত হয়ে থাকে তুমি কী এই ত্রিতল আকৃতিরে কতোটি ধার র খোঁজি বাহার করলো মুদি এখানে মোট অঠরটি ধার রয়েছে আমি মধ্য জাঁনিছে যে ত্রিতল আকৃতির তিন ধার যে বিদুে একত্রিত হ্যাঁ তাহলে শীর্ষ কাহযাই ଆମେ ଗଣି ଦେଖିଲେ ପାଇବା ଯେ ଏଠାରେ ମୋଟ ବାରଟି ଶୀର୍ଷ ରହିଛି ଏହିପରି ଭାବରେ ଦିଆଯାଇଥିବା ତ୍ରିତଳ ଆକୃତିର ଆଠଟି ପାର୍ଶ୍ଵ ଅଠରଟି ଧାର ଏବଂ ବାରଟି ଶୀର୍ଷ ରହିଛି ଆଉ ଗୋଟିଏ ଉଦାହରଣ ତଳେ ଦିଆଯାଇଥିବା ତ୍ରିତଳ ଆକୃତିରେ ପାର୍ଶ୍ଵର ସଂଖ୍ୟା ଧାରର ସଂଖ୍ୟା ଏବଂ ଶୀର୍ଷର ସଂଖ୍ୟା ନିର୍ଣ୍ଣୟ କରନ୍ତୁ ଏହି ଆକୃତିରେ ଆମେ ଦେଖୁଛେ ଯେ ଦୁଇଟି ସମତଳ ପାର୍ଶ୍ଵ ଏବଂ ଦୁଇଟି ବକ୍ର ପାର୍ଶ୍ୱ ରହିଛି ଅର୍ଥାତ୍ ଏହି ତ୍ରିତଳ ଆକୃତିରେ ମୋଟ ଚାରୋଟି ପାର୍ଶ୍ଵ ରହିଛି ତୁମେ କହିପାରିବ କି ଏହି ଆକୃତିରେ କେତୋଟି ଧାର ରହିଛି ଚିନ୍ତା କର ଚିନ୍ତା କର ଚାଲ ମୁଁ କହିଦେଉଛି ଆମେ ଜାଣିଛେ ଯେ ଦୁଇଟି ପାର୍ଶ୍ଵ କୌଣସି ଗୋଟିଏ ଧାରାରେ ମିଳିତ ହୋଇନଥାନ୍ତି ତୁମେ ଏଠାରେ ଦେଖୁଛ ଯେ ଏହି ବକ୍ରପାର୍ଶ୍ଵ ଏବଂ ଏହି ବୃତ୍ତାକାର ପାର୍ଶ୍ଵ ଏହି ଧାରରେ ମିଳିତ ହେଉଛନ୍ତି ଏହିପରି ଭାବରେ ବକ୍ରପାର୍ଶ୍ୱ ଏବଂ ଏହି ବୃତାକାର ପାର୍ଶ୍ଵ ଏହି ଧାରରେ ମିଳିତ ହେଉଛନ୍ତି ଏହିପରି ଭାବରେ ଏହି ବକ୍ରପାର୍ଶ୍ୱ ଏହି ବୃତାକାର ପାର୍ଶ୍ଵ ସହିତ ଏହି ଧାରରେ ମିଳିତ ହେଉଛି ତେଣୁ ଏଠାରେ ମୋଟ ତିନିଟି ଧାର ରହିଛି ଏଠାରେ ଆମେ ଦେଖୁଛେ ଯେ ଏହି ଆକୃତିର କେବଳ

ପାର୍ଶ୍ୱ ଏ ଡିସି ଏବଂ ପାର୍ଶ୍ଵ ଏ ଡି ବି ମଧ୍ୟରେ ସାଧାରଣ ବା କମନ୍ ରହିଛି ତେଣୁ ଆମେ କହିପାରିବା ଯେ ପାର୍ଶ୍ଵ ଏ ଡିସି ଏବଂ ପାର୍ଶ୍ଵ ଏ ବି ଡି ଧାର ଏଳିତ ହେଉଛନ୍ତି କେଉଁ ଶୀର୍ଷରେ ଏ ଡି ବି ଡି ଏବଂ ସି ଡି ମିଳିତ ହେଉଛନ୍ତି ଏଠାରେ ଧାର ଏ ଡି ଧାର ବିଡ଼ି ଏବଂ ଧାର ସି ଡି ଶୀର୍ଷରେ ଡି ସ୍ଥାନରେ ମିଳିତ ହେଉଛନ୍ତି ଗୋଟିଏ ତଳରେ ରହିଥିବା ଶୀର୍ଷ ଗୁଡ଼ିକ କ'ଣ ରହିଥାଏ ଏଠାରେ ଆମେ ଦେଖୁଛେ ଯେ ଶୀର୍ଷ ବି ଶୀର୍ଷ ସି ଏବଂ ଶୀର୍ଷ ଡି ଗୋଟିଏ ତଳରେ ଅବସ୍ଥିତ ଏଠାରେ ଏହା ବ୍ୟତୀତ ଗୋଟିଏ ତଳରେ ରହିଥିବା ଅନ୍ୟ ଶୀର୍ଷ ଗୁଡ଼ିକ କ'ଣ ରହିଛି ଚିନ୍ତା କର ଚିନ୍ତା କର ହଁ ଆପଣ ଦେଖୁଥିବେ ଯେ ଶୀର୍ଷ ଏ ଶୀର୍ଷ ବି ଏବଂ ଶୀର୍ଷ ସି ଗୋଟିଏ ତଳରେ ରହୁଛନ୍ତି